ପନିପରିବା ଯାହା ରେଟ୍ ଆସେ ଖାଇ ହବନି। କଣ କରିମି? ଏକାଟିଆ ଯାହା ରୋଜଗାର କରୁଛି ଘର ଚଳଉଛି। ଆଉ ସେ ଶଳା ଟୋକାଟା ହାତ ରୋଜଗାର କଲା ସେ ପର ମାଇକିନା ପଛରେ ପଡିଆରେ କି ଖର୍ଚ୍ଚ କଲା। ଆସିନା ମୋ ସାଙ୍ଗରେ ସାହାଯ୍ୟ କଲେ ଯାହା ହୁଅନ୍ତା। କଣ କରିବି? ମୋର ତ ଭାଗ୍ୟ ଖରାପ, ଦୋଷ ମୁଁ କାହାକୁ ଦେମି। ହାତ ଶଳା ଷେଣ୍ଢ ଭଳିଆ ବୋଦା ଭଳିଆ ହେଇକି ଫୁଲେଇ ବୁଲିଲା। ଦେଖିବା କଣ ଭାଗ୍ୟ କଥା, ଟିକେ ମୁକ୍ତି ଭିକେ ଟିକେ ଆସେ, ପଇସା ଲାଗିଲାନି। ଭାଉଜ, ମୋ ଜୀବନରେ ତମେ ଆସିଲା ପରେ ମତେ ଏମିତି ଲାଗିଲା ଯେମିତି ବାରିକି ମିଶ୍ରି ବନ୍ଧ ଉପରେ ସଜ ଗୋଲାପଟେ ଫୁଟି ଅଛି। ତା ପାଖୁଡାରେ ମୋ ସେଜକୁ ସଜେଇ ଦିଏ, ଆଉ ଗଜରା ମଲ୍ଲି ବାସ୍ନାରେ ମୋ ଘରକୁ ମଗେଇ ଦିଏ। ତମେ ବି କମ ନୁହଁ। ଯେବେଠୁ ତମକୁ ପାଇଛି ସେବୁଠି ସେ ଶଙ୍କରା ପ୍ରେମଟା ମତେ ପାଣିଆ ପାଣିଆ ଲାଗୁଛି। ଶଙ୍କର ମାଇପ ସହିତ ମୋ ପୁଅ ଭଦ୍ରଟା କଣ କରୁଛି? ଗାଡି କେତେ ମଜା ଚଳିଛି। କଣ କଲା ଶଙ୍କର ମାଇପ ନା? ଶଙ୍କରା ପ୍ରେମଟା ପାଣିଆ ପାଣିଆ ଲାଗୁଛି। ପ୍ରେମରେ ପାଣି କୋଉଠି ଉଠିଲା କି? ଇଚ୍ଛା ଟିକେ ଯାଇ ଦେଖେ କଣ କଥା। କୁନ୍ଥା ଲଙ୍ଗଡରେ କଣ ମାଟି ଦେଲେ କଣ ଚାଷ ହବ? ମୋଦି ମୂଳ ପୁରା ପଡିଆ ପଡିଥିଲା। ତୁମେ ଯୋଉଠୁ ଆସିଲ ମୋ ମନି ଆଣିଲେ ମତେ ଏମିତି ଜାଣିଲ ଦେଖୁନ ଚାଷ କେମିତି। ତମେ ଠିକ କହିଲ, କଖାରୁ ଦିଟା ଭଲ ଫଳିଛି। ଆଉ ରାଉ ହାତ ତମ ପାଖରେ ରହ, ଲୋକ ପାଖ ଟିକେ ଟିକେ କଣ ଭାବିବି। ଯିଏ ଦେଖୁଛି ଦେଖୁ ମୋ ବାଳ ଉପୁଡି ଯିବ। ଏଟା ଗରମ ହୁଅନା, ତମର ବହି ପଡିବ। ତମେ ତ ହେଇଛ ସେମିତି ଆଉ। ଏତେ ଯଦି ପ୍ରେମ ଚଳୁଛି ସନ୍ଧ୍ୟା ଆମ ଘରକୁ ଆସୁନ। ଶଙ୍କରଙ୍କ ଘରେ ରହିବନି କି? ନା, ତାକୁ ବାହାନା କରିକି ବଜାରକୁ ପଠେଇଦେମି ବ୍ଲାଉଜ ସିଲେଇ କରିବାକୁ। ମତେ ଗୋଟେ ସତ କଥା କହିଲ, ଆମ ବ୍ଲାଉଜ କେମିତି ଚିରିଲା? ତାକୁ ନିଜର ପାଣି ଉଠୁଛି। କିଛି ତ କରିପାରିବନି, ଛାଇବାକୁ ଯାଉ ଚିରିକି ବାନ୍ତି କରି ଶୋଇ ପଡୁଛି ଘରେ। ଭଗବାନ, ସେ ନିଜର କଥା। ଏ ଟୋକା ମଣିଷ ଅବସ୍ଥା ନାହିଁ। ଏ ମାଇକିନା ପ୍ରେମରେ ପଡି ସେ ପୁରା 3-5 ଗଲାଣି। ସେ ଟୋକାକୁ ବୋଦା କରି ଛାଡିନି। ହଁ, ଏବେ ବୋଦା କରି ଛାଡିନି। ଭାଉଜ, ମତେ ଗୋଟେ ସତ କଥା କହିଲ, ତମେ ଏତେ ସୁନ୍ଦର ଚେହେରା ରଖିକି ତମେ ଶଙ୍କର ପାଖରେ କେମିତି ରହୁଛ? ଥିଲି, ଏବେ ନାହିଁ। ଏବେ ହଉଛି ତୁମର। କଣ କହିଲ, ମୋ ଦେହଟା ପୁରା ସିରି ସିରି ହେଇଯାଉଛି। ଭାଉଜ, ଯଦି ଆମ ସମ୍ପର୍କ ଯଦି ଶଙ୍କର ଜାଣିଦିଏ ତାହେଲେ କଣ ହବ? ବାଦ ହବ। କିଛି ହବନି, ତମ ଡର ନା। ତାକୁ ମୁଁ ଏମିତି ଗଜ ଶୁଣି ରଖିଛି, ସେ ସବୁବେଳେ ତମକୁ ଖୋଜିବ। ତମେ ତା ପାଖାପାଖି ଥିବ। ସେ ଯୁଆଡେ ଗଲେ ସାଙ୍ଗରେ ଯିବ, ସାଙ୍ଗରେ କାମ କରିବ। ସେମିତି କଲେ ଆମ ଘରୁ ଯେତେବେଳେ ଆସିବ ଆଉ ଟିକେ ସନ୍ଦେହ କରିବୁନି। ସେଇ ମୌକାରେ ଏମିତି ଫାଳ ପୁରୀ ହଳ କରିବି ତ ଓଲି ପିଆଜ ବାହାର କରିଦେବି। ସେତିକି ଫାଳ ପୁରେଇ ଥା। ଚାଲ ଯିବା, ମୁଁ ଫୋନ କଲେ ତମେ ଆସିବ। ହଉ, ମୁଁ ଫାଳ ଟେକିକି ରଖିଥିବି, ତମେ ଫୋନ କଲେ ମୁଁ ପୁରା ଆସି ତାଡିଦେବି। ଟୋକା ଭଜୁଆଟାକୁ ବୋଦା ଛାଡିଦେମି, ନହେଲେ ଶଳା ଟୋକାଟା ମୋ ନାକ କାଟିଦବ। ଆଉ ସେ ଛତର ଖାଇ କଣ ତା ନା ଶଙ୍କରା ମାଇକିନାଟା, ଏଡେ ବଜାଦ ମାଇକିନାଟା, କହିତା ଗୋଟେ ତ ମାରିଲାନି। ଖଟେ ଖଟେ ତାକୁ ଦରମାର କରି ମାରି ସାରିଲାଣି। ଆଉ ଇଏ ଟୋକା ତାରି ପ୍ରେମରେ ପଡିଛି। ଏଟା ଶଳା ମରିବ, ମୁଁ କଣ କରିମି? ଗୋଟିଏ ପୁଅ ଶଳା ମରିବା ପୂର୍ବରୁ ତାକୁ ବୋଦା କରି ଛାଡିଦେବି ଭଲ ହବ। ମୁଁ ଯାଏ ଜିନିଷ ପତ୍ର କିଣିକି ଆଣେ, ଆଉ ନହେଲେ ସେ ବଜାଦ ମାଇକିନା ପ୍ରେମରେ ପଡି ଏ ଶଳା ମରିବ। ଯାହା ଦେଖା ହେଲାଣି, ସେ ଟୋକା ସଂକୃତ ଯାହା ବେମାର ବେଳେ ଦେଖା ହେଲାଣି ତା ମାଇପ ପାଇଁ, ଡରି ମାଇପ ନବୁ। ଏ ଟୋକାଟା ବି ମରିବ, ମୁଁ ଯାଏ। ଆରେ ବର୍ଷା ପାଗଟାରେ ବୁଲାଇ କାହା ସହିତ ପୁଟୁରୁ ପୁଟୁରୁ ହଉଛି? ବୁଲାଇ! କିଏ ଡାକିଲା? ଆମ ବଟିଆ ନା କଣ? ଯାହା ହଉ ମନେ ମନେ ଖୋଜୁଥିଲି ବଟିଆକୁ। ଆଉ ବଟିଆ, ଶୁଣିଲୁ ଏଠି। ବୁଲାଇ, ତୁ କାହା ସହିତ କଥା ହେଇକି ଯାଉଥିଲୁ? ବଟିଆ, ଗୋଟେ କଥା ଅଛି ତୋ ପାଖରେ କହିମି, ତୁ କାହା କତିରେ କହିବୁନୁ। କହୁନ କଣ ହେଇଛି? ମୁଁ କାହା କତିରେ କହିବିନି, କୁହ। ହଉ ଶୁଣୁ, ଜାଣିଛୁ ନା ଏ ଯୋଉ ଶଙ୍କର ମାଇପଟା ନା ମୋ ପୁଅ ଭଜାକୁ ଶଳା କି ପ୍ରେମ କରୁଛି, ଶୁଣିଲେ ତ ଗାଣ୍ଡି ପଟୁ ପାଡା ବାହାରି ପଡିବ। ଠିକ କହିଛୁ ବୁଲା ଭାଇ, ବେଳ ଥାଉ ଥାଉ ପୁଅ ସାବଧାନ, ନଣ୍ଡ ଭିଡି ଗଲେ ମୁଣ୍ଡକୁ ପାଡ ଉଠିଯିବ। ଠିକ କହିଛୁ ବଟିଆ ଭାଇ। ସତ କହୁଛି ବୁଲା ଭାଇ, ଏ କଥା ମୁଁ ଜମା ହେଲେ ବି ବିଶ୍ୱାସ କରୁନଥିଲି। ମୁଁ କଣ ମିଛ କହୁଛି? ମୁଁ ପରା ଏଇ ଆଖିରେ ଏଇ କାନରେ ସେମାନଙ୍କର କଥା ଶୁଣିଛି। ସେ ଯୋଉ ଅବିଜା କଥା, ସେ କେବେ ମୋର ଧରି ପାରିବୁନି। ବଟିଆ, କଣ କହିବି ଆଉ ଲାଜର କଥା। ବୁଲା ଭାଇ, ଏ କଥା ମୁଁ ତମ ଆଗରୁ ଜାଣିଥିଲି, ହେଲେ ବିଶ୍ୱାସ କରୁନଥିଲି। ତମ ମୁହଁରୁ ଶୁଣି ସାରିଲା ପରେ ପୁରା ବିଶ୍ୱାସ ହେଇଗଲା। ତାହେଲେ ତୁ ଏକଥା ଆଗରୁ ଜାଣିଥିଲୁ? ଏକା ମୁଁ ନୁହେଁ ବୁଲା ଭାଇ, ଏ ଗାଁ ଆଉ ଆଖପାଖ ଗାଁର ସବୁ ଲୋକ ସମସ୍ତେ ଜାଣିଛନ୍ତି।
କରିଥିଲି। ଯୋଉ ଦିନ ସେ 2 ଜଣ ଧରା ପଡିବେ ସଇଲା ଆଉ ତାଙ୍କ ପଛପଟୁ ପାଣି ସାରୁ କିଲୋ ପୁରା ଦିଅ। ସେ କେମିତି ଧରା ପଡେ ବଟିଆ ଭାଇ? ସେ ସିନା ପଦାରେ କିଛି କଲେ ଆଉ ଲୋକ ଦେଖି ତାକୁ ଧରିବେ। ଆଉ ସେ ମାଇକିନା ସୁପର ଚାଲାକ, ତାକୁ ଘରକୁ ଡୁକି ତା ଗଲୁ ମାରୁଛି। ଧରିବେ କେମିତି ଲୋକ ନା ଜାଣିବେ କେମିତି ତୁ କହିଲୁ? ଏବେ କଣ କରିବା ବୁଲାଇ? କରିବା କଣ, ତୁ ଆମ ସାଙ୍ଗରେ ବସର ସେ କଥା ହବା। ପଳେଆ ବେଳବେଳେ ପଳେଇବା ଜଲ୍ଦି ଚାଲ। ଭାଇ ଜୁଆରେ। ଆଉ ବର୍ଷା ଦିନରେ କଣ ବ୍ୟସ୍ତ ଜଣା ପଡୁଛ? ତନୁ ଚୈତା ଭାଇ ବୁଲା କାଣ୍ଡିକି ଚିଡ଼ା ଆଣିଛି। ବୁଲାଇ ଟିକେ ବୁଲି ପଡନେ ଦେଖିଆ। ଭାଇ ମତେ ତ କୋଉଠି କିଳା ଜଣା ପଇଲାନି। ବାବା ପାଟି ବନ୍ଦ କରି ଯାହା କହୁଛି ଦେ। ଏଇଠି ତ ମୁଣ୍ଡ ଟିଣା ହେଇକି ଅଛି, ତୁ ଆର ମୁଣ୍ଡ ଟିଣା କରୁଛୁ। ଦେଲେ ମୋ ଜିନିଷ ମାନେ ଯା। ଚୈତା ଯାହା ହେଇଛି ପଛରେ କଥା ହବା, ତୁ ଏବେ ଜିନିଷ ଦେ ଆମେ ଯାଉ। ହଉ ଚିଠା ଦିଆ। ତାକୁ ବୋଦା ନ ଛାଡିଲେ ମୋ ମାନ ସମ୍ମାନ ସବୁ ଖାଇଦବ। ତା ବିଚାରଟା ଜଲ୍ଦି କରିବାକୁ ପଡିବ। ହଁ ନକଲେ ବେତା ହବ। ମୁଁ ସେଇଥିପାଇଁ ଆସିକି ତୁରନ୍ତ ଜିନିଷ ପତ୍ର ନେଇକି ଏଟା ବୋଦା ଛାଡିଦବା। ହଁ ସେଇଆ କରିବା ଆଉ। ବୁଲାଇ ତମ ଜିନିଷ ହେଇଗଲା ନିଅ। ଭାଇ କେତେ ଟଙ୍କା ହେଲା ଆମର? 575। କଣ କରିବା କହନି, ପଇସାଟା ଆଣିନି। ଆଉ ତାକୁ କୋଉଠି ଖାତା ଲେଖିଦେଇଥିବା ଚୈତା ଭାଇ ବାକିଟା ରଖିଦେଇଥା, ଆମେ ଆସି ପଛରେ ଦେଇଦବୁ। ହଉ ହଉ ଠିକ ଅଛି। ହଉ ଦେଖିକି ଭାଇ ଦେଇଦବ ଆଉ, ମୁଁ ଲେଖିଦଉଛି ଆଉ। ଚାଲ ପଳେଇବା, ବର୍ଷାଟା ଆଇଲାଣି କାଲି ତା ବ୍ୟବସ୍ଥା କରିବା। ଚାଲ ଚାଲ। ପଳେଇବା। ଛାଡିଦିଅ ବାପା ଛାଡିଦିଅ, ମୁଁ ବୋଦା ଆଣିଲି। ଛାଡିଦେମି, ତୁ ଟେନସନରେ ମୋ ପଛ ପୁରେଇ ସାରିଲୁଣି, ତୋତେ ଆଗେ ମୁଁ ବୋଦା କରିସାରେ। ନା ନା ବାପା ମୁଁ ବୋଦା ଆଣିଲି। ଶଳା ବୋଦା ହବୁ ନାଇଁ, ଯାଇକି ଶଙ୍କରା ମାଇକିନାର ଛାୟା ଟେକିବୁ ଚାଲ। ବାପା ମତେ ଛାଡିଦିଅ, ମୁଁ କୁଆଡେ ଯିବିନି। ମୁଁ ତ ଗୋତଳେ ପଡୁଛି। ଗୋଡ ପଡ ତଳେ ପଡୁଛି ନା ବାଲ ତଳେ ପଡୁଛି। ଚାଲ ନା ନା ଛାଡିଦିଅ। ଚାଲ ବେ। ନା ଚାଲ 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 ଚାଲ। ସେ ଭଜୁଆକୁ ଦେଖିନି ତା ବାପା କୁଆ ଟାଣି ଟାଣି ନଉଛି। ଚାଲ ହଁ ଭାଇ ନଉଛି। ଭଜୁଆକୁ ଧରା ପଡିଲା କି? ହଉ ଚାଲନ୍ ଦେଖିବା, ଚାଲନ୍ ଯିବା। ଚାଲ ଚାଲ। ମତେ ଛାଡିଦିଅ, ମୁଁ ବୋଦା ଆଣିଲି। ତତେ ବୋଦା ଛାଡିବୁ। ମୂଷା ମୂଷା ରୁହ ରୁହ ରୁହ। ଭଜୁଆକୁ କୁଆ ଟାଣି ଟାଣି ନଉଛ? ପିଲାମାନେ କିଛି ପଚାର ନା, ମୁଣ୍ଡ ଟିଣ ହେଇକି ଅଛି। ତମ ସାଙ୍ଗ ଭଜୁଆ ଯାହା ସବୁ କାଣ୍ଡ କରୁଛି ଶୁଣିଲେ ତ ମୁଣ୍ଡ ହାରିଦବ। ଆଉ ଆମେ 2 ସାଙ୍ଗ ଆଜି ନିଷ୍ପତ୍ତି କରିଛୁ, ତାକୁ ଆଜି ବୋଦା ଛାଡିଦେମୁ। ନା ବା ନା, ମତେ ବୋଦା କରନି। ତମକୁ ମୁଁ ମଲା ବୋଉର ରାଣ। ଛାଡିଦିଅ ମତେ, ମୁଁ ତମ ଗୋଡ ଧରୁଛି। ଗୋଡ ଦଉଛି ନା ବାପ ବା। ମଉସା ମଉସା ଗୋଟେ କଥା କହିବି ରଖିବ ନା? କଣ କହୁନୁ ରେ? ତାକୁ ବୋଦା କରିକି କିଛି ଲାଭ ନାହିଁ। ପଶୁ ଡାକ୍ତର ଡାକିକି ତା ଗୁଆ 2ଟା କାଟି ଦେଇକି ଅକାରି ଦବ। କାମ ଶେଷ, ସଇଲା ତ। କାଟିବ ବାଉଁଶ ନା ବାଜିବ ବଇଁଶୀ। ଠିକ, ଭଲ ଗୁଆରେ ଦେଇଛୁ, ଭଲ ବୁଦ୍ଧି ଦେଇଛୁ। ଲଗା ସେ ଗୁଆ କାଟା ଡକ୍ଟର ଫୋନ। ତା ନମ୍ବର ନାହିଁ ମୋ କତିରେ, ତାକୁ ଯାଉ ଡାକିକି ନେଇକି ଆସେ। ହଉ ତୁ ଯା ଜଲ୍ଦି ତାକୁ ଡାକି ନେଇକି ଆସିବୁ, ଆମେ ଏଇଠି ବଇଛୁ। ହଁ ଯା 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 ଯା, ବସି ଚାଲ ବ। ସାର୍ ଏଇଠି ବସିଛନ୍ତି ଦେଖନ୍ତୁ। ହଁ ହଁ ଚାଲ ଚାଲ। ମଉସା ମଉସା ଡକ୍ଟର ଆସିଗଲେ। ସାର୍ ନମସ୍କାର। ଆଜ୍ଞା ନମସ୍କାର। କାହାର ଗୁଆ କଟା ହବ କୁହନ୍ତୁ? ଏଇ ମୋ ପୁଅ ଭଜୁଆର। ଇଆରେ ଗୁଆ ଆଜ୍ଞା କଟା ହବ। ଏ ଭାରି ଉତ୍ପାତ ହଉଛି, ଏଟା ଏତେ ଅଭିଜା ହେଇଗଲାଣି, ତା ଗୁଆ କାଟିନି। ଓହୋ, କଡିଆଟାକୁ ଟେକିକି ଧର, ମୁଁ ଗୁଆରେ ଇଞ୍ଜେକ୍ସନଟା ଦେଇଦେମି। ଗୁଆଟା ମରିଯିବ, ମତେ କାଟିଲେ ସୁବିଧା ହବ ହେଲା। ନା ବାପା ମତେ ଛାଡିଦିଅ, ମୁଁ ଆଉ ସେ ବୋଲି ଜମା କରନ୍ତିନି। ଆଉ କିଛି ଅସୁବିଧା ହବନି, ମୁଁ ଇଞ୍ଜେକ୍ସନ ଦେଇଦେଇଛି, ଟେନସନ ନିଅନା। ସାରେ ତା ନଡିଆ କଦଳୀ ଗୋଟେ କାଟିକି ଫଗାର ଦିଅ, ତା ଭାରି ଉତ୍ପାତ ହଉଥିଲା। ନଡିଆଟା ଖସି ଯାଇଛି, ଖାଲି ବାଉଁଗାଟା ରହିଛି, ସେ ଆପେ ଆପେ ଗଳି ପଡିବ ଆଉ। ହଉ ହଉ ଭଲ ହେଲା। ଏଥର ଟେନସନ ନିଅନା, ଗୁଆ କାଟିବାନି, ଚାପିଦବା, ଖେଳ ଖତମ। ଧର ଧର, ମୁଁ ଚାପିଦିଏ। ଜୟ ଜଗନ୍ନାଥ। ଜୟ ସାଙ୍ଗମାନେ। ଜଗନ୍ନାଥ। ଆପଣ ମାନେ ଯୋଉ ଏବେ ଭିଡିଓଟା ଦେଖିଲେ, ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିକି ଆମକୁ ଜଣେଇବେ। ଏଇ ଯୋଉ ଶଙ୍କର ସ୍ତ୍ରୀ ସହିତ ଆମର ଭଜୁଆର ଯୋଉ ପ୍ରେମ ସମ୍ପର୍କଟା, ଏଥିରେ କଣ ଖାଲି ଆମର ଭଜୁଆର ଦୋଷ ଥିଲା? ଶଙ୍କର ସ୍ତ୍ରୀ କଣ ଜମା ଦୋଷ ନଥିଲା? ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆମର ନେକ୍ସଟ ଭିଡିଓରେ ଦମଦାର ସିନ୍ ସହିତ ଦମଦାର କମେଡି ଖୁବ ଶୀଘ୍ର ଆସୁଅଛି ଆମ ଚ୍ୟାନେଲରେ। ଆମ ଚ୍ୟାନେଲର ନାଁ ହଉଛି ନିରଞ୍ଜନ ଜେନା 84 ତେପନ।
ଦେଖିବାକୁ ଭୁଲିବେନି। ଆଉ ଆମ ଭିଡିଓଟି ଯଦି ଆପଣ ମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ ନିଶ୍ଚୟ ଭାବରେ କରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।